ଆକାଶର ତାରା ଆମର ହୋଟେଲ ତିନିତଲା ତଳକୁ ଠେଲି ଯାଇଛି ତ କଣ ପାଇଁ ଘର ଭିତରେ ସଭା ଅଫିସ କରି କାଟି ଦେଇଛି। ଆମେ ସେତିକି ନୁହଁ, ତମ ପୂର୍ବରୁ ମୁଁ 7ଟା ଝିଅଙ୍କୁ ମର୍ଡର ବି କରିଛି। ଖାଲି ମର୍ଡର କରିନି, ମର୍ଡର କରି ସାରିବା ପରେ ସେମାନଙ୍କ ଫଟୋରେ ଫୁଲମାଳ ଦେଇ ଅଶ୍ରୁର ଶ୍ରଦ୍ଧାଞ୍ଜଳି ବି ଜଣାଇଛି। ଦେଖିବ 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 ସେମାନଙ୍କ ଫଟୋରେ କେମିତି ଫୁଲମାଳ ଦେଇଛି ଦେଖିବ। ଆସ ଆସ ଆସ। ମତେ ଆଇ ଲଭ୍ ୟୁ କହିଥିବା ସୁନ୍ଦରୀ ମାନଙ୍କୁ ମୁଁ କେମିତି ଶାନ୍ତିରେ ଶୁଆଇ ଦେଇଛି। ସେମାନଙ୍କ ଫଟୋରେ କେମିତି ଫୁଲମାଳ ଦେଇଛି ଦେଖ। ମୁଁ ଗୋଟାଏ ବିଷଧର ସାପ। ମୁଁ ଖୁବ୍ ଭଲ ତମେ ମତେ ଛାଡ଼ିଦିଅ। ହେଲେ ମୁଁ ତା କଥା ଶୁଣି ନଥିଲି। 17 ପିସ୍ କରି କାଟିବା ପରେ ତାକୁ ଗୋଟେ ଅଖା ଭିତରେ ପୁରେଇ ଫ୍ରିଜ ଭିତରେ ରଖିଦେଇଥିଲି। ସେଇ ଫ୍ରିଜରୁ ପ୍ରତିଦିନ ଗୋଟେ ଗୋଟେ ପିସ୍ କରି ଫ୍ରିଜ ଉପରୁ ତଳକୁ ଫୋପାଡ଼ି ଦଉଥିଲି। ଆଉ ରବିଆଟି ଶୋଇଥିଲା ବେଳେ ତା ମୁହଁରେ ତକିଆ ଚାପି ମୁଁ ତାକୁ ମାରି ଦେଇଥିଲି। ଆଉ ସବୁଠୁ ସୁନ୍ଦରୀ ରାଧାକୁ ହୋଟେଲର 3 ତାଲା ଉପରୁ ତଳକୁ ଠେଲି ମୁଁ ମର୍ଡର ବି କରିଛି। ସୁନ୍ଦରୀ ମାନଙ୍କୁ ଏମିତି କରିପାରିବା ପାଇଁ ମୁଁ ଖୁବ୍ ଭଲ। ତତେ ମାରିବାର ହେଇଥିଲେ ମ୍ୟାରେଜ ଛାଡ଼ିବାର ଭିତରେ ଧରିଥାନ୍ତି। ଆମର ମାଷ୍ଟର ତାଙ୍କରି କଥା ଅନୁସାରେ ମୁଁ ତତେ ମ୍ୟାରେଜ କରିଛି। ଆଉ ସେ କଥା ବି କହିଛନ୍ତି ମୁଁ ତତେ ଯେତେ କଷ୍ଟ କଲି ସେ ମତେ ସେତେ ଅଧିକ ଟଙ୍କା ଦେବେ। ମୁଁ ପଚାରିବା କିଏ ସେ? बहुत कम है। हाँ, देवता का था ना। अगर भी
ଦେଶ ଚାଲିଛି ଫଳ ବଞ୍ଚେଇକି ସବୁ କ୍ରିୟାର ସମାନ ବିପରୀତ ପ୍ରତିକ୍ରିୟା ଥାଏ ମୋ ମାମା କାନ୍ଦୁଛି ଯେତେବେଳେ ତମେ ଆସିବ କେମିତି ବରଂ ତମେ ଆଗରୁ ନ ଜାଣିଲେ ତମେ କଷ୍ଟ ପାଇଲେ ମୁଁ ଖୁସି ହେବି କିନ୍ତୁ ମୋ ବାପା କହିଛନ୍ତି କରିଥିଲି। ତମ ମା କହିଛନ୍ତି ତମ ମା ମୋ ବାପାକୁ ଛାଡ଼ି ନେବା ପାଇଁ ଗୋଟେ ଚକ୍ରାନ୍ତ କରୁଛନ୍ତି ଆଉ ସେଥିପାଇଁ ମୋ ମାମା ସବୁବେଳେ କାନ୍ଦୁଛନ୍ତି ଜାଣିଛ ମୋ ମାମା ମୋ ଜୀବନଠୁ ଅଧିକା ଭଲ ପାଏ ଆଉ ତାକୁ ଏତେ ଭଲ ପାଏ ଯେ ତା ପାଇଁ ମୁଁ କିଛି ବି କରିପାରେ ଆଉ ସେଇଥିପାଇଁ ମୁଁ ବାଲୁକୁ କହିଥିଲି ତମକୁ ଭଲ ପାଏ ଭାଇ ତମ ଜୀବନକୁ ବର୍ବାଦ କରିଦେବା ପାଇଁ ମୋ ବାଲିକୁ ଟଙ୍କା ଦଉଛି।